ଜୟ ଜଗନ୍ନାଥ। ନବବର୍ଷର ସମସ୍ତଙ୍କୁ ମୋର ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନବବର୍ଷ ବହୁତ ଖୁସିରେ ଯାଉ। ଆଜି ଆମେ ରାତିରେ ଆଜି ଆମର ହେବ ଅଷ୍ଟ୍ରେଲିଆ। ଆମେ ଆସିଛୁ ଧଳିପୁଲ ଅଷ୍ଟ୍ରେଲିଆ ନେବା ପାଇଁ। ପୁରା ଗୋଟେ କୁକୁଡ଼ା ନେଇଛୁ ଆଜି। ମାମୁଁ, ଭଣଜା, ଆମେ ସବୁ ମିଶିକି ଖାଇମୁ। ଆଉ କୁକୁଡ଼ାଟା ହେଲା 1 କିଲୋ, 1 କିଲୋ 800 ଗ୍ରାମ କୁକୁଡ଼ାଟା ହେଲା। କେଜି, 1 କେଜି ପର ଲଗା ଅଛି 180 ଟଙ୍କା। ଆଉ ମରାରେ ଯଦି ନେବେ 290 ଟଙ୍କା, 260 ଟଙ୍କା ଯଦି ମାରିବାଟା ନେବେ। ଆଉ ଆମର 1 କିଲୋ 80 800 ଗ୍ରାମ ହେଲା। ଆଉ କୁକୁଡ଼ା ବି ବହୁତ ସୁନ୍ଦର ସେ କାଟୁଛନ୍ତି ଭାଇ। ଦେଖନ୍ତୁ, କେତେ ସୁନ୍ଦର ସେ କୁକୁଡ଼ା କାଟୁଛନ୍ତି। ଆଉ ଲେଗ୍ ପିସ୍ ମାମୁଁ ଭଣଜା ଆମେ ନେବୁ। ଆଉ ଏଠି ଧଳିପୁଲର ଏଇ ଦୋକାନ ଭଲ ପରିଷ୍କାର ଆଉ ବହୁତ ସୁନ୍ଦର ବି କାଟୁଛି ଏ ଲୋକ। ଅନ୍ୟ ଦୋକାନ ଅପେକ୍ଷା ଏଇ ଦୋକାନ ମୋତେ ବହୁତ ଭଲ ଲାଗୁଛି ନେବା ପାଇଁ। ଏଇଠି ସବୁବେଳେ ଆସୁଛୁ ଆମେ ନେବା ପାଇଁ କୁକୁଡ଼ା। ଆଜି ତ ନୂଆ ବର୍ଷର ଅଷ୍ଟ୍ରେଲିଆ କୁକୁଡ଼ାର ଆମର ଭୋଜି ଷ୍ଟାର୍ଟ। ଆମେ ଖାଇବୁ, ପରିବାର ସବୁ ମିଶିକି ଖାଇବୁ। ଆଉ କୁକୁଡ଼ା କଟା ଆମର ସରିଗଲା। ଭାଇଙ୍କର 320 ଟଙ୍କା ହେଲା। ଭାଇଙ୍କର 320 ଟଙ୍କା। ଆମର ରେଡ଼ି ହେଇଗଲା କୁକୁଡ଼ା। ଏବେ ଘରେ ଚାଲିଲୁ। ସେପଟେ ଆମର ମସଲା ରେଡ଼ି ହେଉଛି। ଏପଟେ ଆମର ମସଲା ସୁନିତା ଦେଇ ହରିଆ ସବୁ ମସଲା ରେଡ଼ି କରୁଛନ୍ତି। ମସଲା ରେଡ଼ି, ଅଦା, ରସୁଣ, ପିଆଜ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହେବ। ସବୁ ପ୍ରକାର ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କଷା ଷ୍ଟାର୍ଟ ହେବ। ଏଇଠି ଆମର ମସଲା ପାଇଁ ସବୁ ଜିନିଷ ରେଡ଼ି। ଏପଟେ ମସଲା ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା ଆମର। ଏବେ ଆମେ ଷ୍ଟାର୍ଟ କରିବା। ଆଳୁ ବି କଟା ସରିକି, ଆଳୁ ବି ଧୁଆ ସରିଯାଇଛି। ଏବେ ଷ୍ଟାର୍ଟ, ଆଳୁ ଭଜା ହେବ। ଦେଖନ୍ତୁ, କରେଇରେ ତେଲ ପଡ଼ିଯାଇଛି। ଏବେ ଆଳୁ ଭଜା ହେଲା। ଆଳୁ ବହୁତ ସୁନ୍ଦର ଭାବରେ ମୋତେ ଭାଜୁଛି। ଦେଖନ୍ତୁ, ଆଳୁ ସାଇଜ୍ ବହୁତ ସୁନ୍ଦର ଅଛି। ଆଉ ନୂଆ ବର୍ଷରେ ଆପଣମାନେ କ'ଣ କ'ଣ ସବୁ ଭୋଜି କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ କ'ଣ ସବୁ ଭୋଜି କରୁଛନ୍ତି। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଦେଖନ୍ତୁ, ମୋ ଦେଇ କେତେ ସୁନ୍ଦର ଆଳୁ ଭାଜୁଛି। ଅଳ୍ପ ସମୟ ଭିତରେ ଆଳୁ ସିଝିଯିବ। ଆଳୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ଦେଖନ୍ତୁ। ନାଲି ବି ଆସିଯାଇଛି ଆଳୁ, ହାଲକା ନାଲି ପଡ଼ିଛି। ଚିକେନ୍ ବି ଆମର ଏପଟେ ରେଡ଼ି, ଧୁଆ ସରିଯାଇଛି। ଆଉ ତେଲ ବି ଅଛି ଏଠି ମସଲା ପାଇଁ ରେଡ଼ି ହେବା। ଏପଟେ ସବୁ ମସଲା ରେଡ଼ି। ସେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲା ଆଉ ପିଆଜ ସବୁ ପଡ଼ିକି ଏପଟର ମସଲା ରେଡ଼ି। ୟା ଦେହରେ ମସଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ପ୍ରକାର ମସଲା ପଡ଼ିବ। ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା, ସବୁ ପ୍ରକାର ମସଲା ଆମର ରେଡ଼ି ହେଇଯାଇଛି। ଏପଟର ମସଲା କଷା ଚାଲିବ ଏବେ। କେତେ ସୁନ୍ଦର ଭାବରେ ମୁଁ ଦେଇ ମସଲାକୁ ସବୁ ରେଡ଼ି କରିକି ରଖିଛି। ଚିକେନ୍ ବି ସେପଟେ ଧୁଆ ସରିକି ରେଡ଼ି ହେଇକି ରହିଛି। ଆଜି ଆମ ଭଣଜା, ଭାଣିଜୀ, ମୋ ଦେଇ ଆଉ ବାପା, ମମି, ସୁନିତା ସବୁ ଆମେ ମିଳିମିଶିକି କରିଛୁ ବହୁତ ସୁନ୍ଦର ଭାବରେ ଚିକେନକୁ। ଆଉ ଦେଇ ସ୍ୱାଦ ଅନୁସାରେ ହଳଦୀ ଆଉ ସବୁ ପ୍ରକାର ମସଲା ମିଶିବ। ନବବର୍ଷ ସମସ୍ତଙ୍କର ଖୁସିରେ ଯାଉ ଆଉ ସୁଖରେ ବି ଯାଉ। ସମସ୍ତେ ଆଗକୁ ଯାଆନ୍ତୁ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଏଠି ମସଲା ଦେଇ କେତେ ସୁନ୍ଦର ଭାବରେ କଷୁଛି। ପ୍ରାୟ ମସଲା 15-20 ମିନିଟ୍ ଭଲସେ ଆଗେ ଟିକେ କଷିବେ। ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର ମୋ ଦେଇ କଷୁଛି। ଏଠି ମସଲା କଷା ପ୍ରାୟ ହେଇଗଲାଣି। ଏବେ ଚିକେନ ପଡ଼ିବ ତା ଦେହର। ଚିକେନ ପଇଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚିକେନ ବି ଧୁଆ ହେଇକି ରହିଛି। ଚିକେନ ବି ରେଡ଼ି ହେଇଯାଇଛି। ଏବେ ଭଲ ଭାବରେ ତାକୁ ମସଲାକୁ, ଚିକେନକୁ ଭଲ ଭାବରେ ମିଶାଇଲେ ଚିକେନ ସହିତ ମସଲାଟା ଭଲ ମିଶିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦେଇ କଷୁଛି। ଆଉ ଚୁଲି ରୋଷେଇ ବହୁତ ଭଲ। ଗ୍ୟାସ୍ ରୋଷେଇ ଏତେ ଭଲ ଲାଗେନି, ଚୁଲି ରୋଷେଇଟା ବହୁତ ସୁନ୍ଦର ଲାଗେ। ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ରୋଷେଇର ଏତେ ମସ୍ତ ଆସେନି ଖାଇବା ଟେଷ୍ଟଟା। ଏଇଠି କଷା ପ୍ରାୟ ବହୁତ ପୁରା ସୁନ୍ଦର, କେତେ ସୁନ୍ଦର ଭାବରେ କଷା ରେଡ଼ି ହେଇଯାଇଛି ଦେଖନ୍ତୁ। ପୁରା କଷା ରେଡ଼ି। ଏଇଠି ହାଲକା ପାଣି ଦିଆ ହେଇକି ଝୋଳ ବି ରେଡ଼ି ହେଇଗଲା। ଏବେ ଗରମ ମସଲା ପଡ଼ିବ। ମସଲା, ଧନିଆ ପତ୍ର ପଡ଼ି କେତେ ସୁନ୍ଦର ଭାବରେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ପୁରା ଟପ୍। ଆମ ଖୁସି ଖାଇବ ବୋଲି ପୁରା କେମିତି ହେଉଛି। ଏଇଠି ରେଡ଼ି। ଆମ ଧନ ଲେଗ୍ ପିସ୍ ଧୋଇଲା। ଧନ ପୁରା ଲେଗ୍ ପିସ୍ ଖାଇବା ପାଇଁ ପୁରା କେତେ ଖୁସି। ପୁରା ଖାଇ ଗୁଣ୍ଡ କରିଦେଲା ଲେଗ୍ ପିସ୍। ଦେଖନ୍ତୁ, ଭଣଜା ଆଉ କିଛି ବି ରଖିନି, ସବୁ ଖାଇକି ଗୁଣ୍ଡ। ପୁରା ଟପ୍ ହେଇଛି କହୁଛି, ବହୁତ ସୁନ୍ଦର ଲାଗିଛି କହୁଛି। ଦେଖନ୍ତୁ, ଆପଣମାନେ କ'ଣ କ'ଣ ଖାଇଛନ୍ତି ନୂଆ ବର୍ଷ?